नमस्कार ओडिशा प्राइम बुलेटिन को स्वागत करुछी मु बापी एबे देखिवा संपूर्ण खबर। जगतसिंहपुर जिला बालिकुदा थाना सिंगिर गाँव अघटन पोखरी गाधौथिबा बेले पानी रे बुड़ी दुई छात्रों मृत्यु। मृतक हेले सिंगिर गाँव ओम विश्वाल और आर्यमन सराउत। उभे आज सकाळे गाँव पोखरी को गाधोवा को जाई बुड़ी जाइए बहुत समय खोजाखोजी करवा पोखरी में भासुथिबार देखि लोके उद्धार कर जगतसिंहपुर मेडिकल आनी डाक्टर मेडिकल मृत्यु घोषणा करते। ओम स्थानीय सिंगिर उच्च प्राथमिक विद्यालय पंचम श्रेणी में पढ़ुता बेले आर्य सुमन तृतीय श्रेणी में पढ़ती। एबे आसिबा परवर्ती खबर को। पश्चिम ओडिशार गणपर्व नुआखाई पई जोरसोर रे चली प्रस्तुति। आसंता 14 तारीख में होगा गणपर्व नुआखाई। एक पर्व भाद्रव मास पंचमी तिथि पंचम ओडिशार पूरपल्ली में पालित हो नुआखाई। एने प्रस्तुति चली गाँ दाण में घर कांथ लिपापोछे लाख पड़ते महिला मैंने। पश्चिम ओडिशार मुख्य पर्व हो बजार में प्रबल भिड़ देखा मिली। यह पर्व निजर इष्ट देवी को बर्षर प्रथम फसल उत्पादित शस्य अर्पण कर एणु हाट बजार में धान नड़िया इत्यादि बिक्री बटा जोरसोर से देखा मिली। ढेंकानाल सहर विघ्न विनाशक श्री गणेश पूजापी विभिन्न शिक्षा अनुष्ठान बजार क्लब उत्सव मुखर हो पड़ी। गोटे दिन पर धरापृष्ठ को अवतरण करेंगे अग्रपूज्य श्री गणेश। अग्रपूज्य गजानन विद्यादाता श्री गणेश ठाकुर को पूजा अर्चना मूर्ति कारीगर पाखे भिड़ लगी। विभिन्न शिक्षा अनुष्ठान क्लबर पिला माने पहुंची निज निज मन पसंद मूर्ति ने कारीगर माने मौलिक वृत्ति को दीर्घ वर्ष होब कर आसुले वर्तमान परिस्थिति रे कारीगर मानकर पर पीढ़ी मूर्तिकाम करने को मन बढ़ाऊ कि नहीं देखा बाकी रहा। तबे परिश्रम तुलन में लाभ कम मिलुथिबारु सरकार कुटीर शिल्प मध्यम मूर्ति कारीगर मान सामिल कर आर्थिक प्रोत्साहन मिलने पर भले चली पारता मूर्ति कारीगर मैंने प्रकाश कर। गणेश पूजा गोटे घर है कि पाठर देवता सीए से आज आम ये गणेश पूजार मूर्ति आने का पूजा अच्छे जेहेतु ये पूजाटा को आम मौज मजलिस अतिवाहित करूँ। जो मिलित गणेश पूजा होती तार ढेंकानाल संपादक दायित्व तुलाऊँ आम ढेंकानाल जिला गोटे सौभाग्य जे आम रात पाइले गणेश पूजा करुचु एवं बड़ जाकजकम करुचु। ढेंकानालवासी आपको भोग करेंगे एवं एस ढेंकानाल टाउन जो पंजीकरण कथा कहते तो मिलित शोभायात्रा जावाई 33 टी पूजा अनुष्ठान केवल पंजीकृत होती ढेंकानाल टाउन ने से बजार कमिटी प्राय 4-5 अच्छा एवं अन्य गुड़े क्लब गुड़िया रही कलर काम पर भी जो मूर्ति आडवांस कर मूर्ति से मैंने ने तो कौन की भले हम एक आम तो एक गोटे वर्ष दिमास लगू जहाँ भाग्य को मिल कथा मिल वर्ष मूर्ति कम कल आम 10-20 वर्ष कल तो कौन आपने करेंगे कि न करेंगे से कहीपरि इच्छा कथा आजिकल छुआ कथा तो कहीहबन आम से जानती रही कौन। ढेंकानाल विश्व प्रसिद्ध जोरंदा पीठ से आज नुआखाई उपलक्षे नवान्न कर नवान्न में राज्य तथा राज्य बाहर साधु सन्त मैंने एकत्रित हो नवान्न प्रसाद को आनंदर सह प्रसाद रूपे भक्षण कर आखपाख अंचल में हजार हजार संख्यार अंचलवासी मैंने नवान्न प्रसाद सेवन में जोग दी। प्रतिवर्ष परि चलित वर्ष गुरु महिमा गादी भाद्रव शुक्लपक्ष द्वितीया तिथि नवान्न उत्सव अनुष्ठित होत काल महिमा प्रभु को नवान्न प्रस्तुत हो चूड़ा गुड़ घी महु क्षीर नड़िया कदमी सब मिश्रित नवान्न नुआ चूड़े नवान्न प्रस्तुत हो जोरंदा रियली आम महिमा धर्म धर्मावलम्बी लोक प्रत वर्ष आमर नुआखिया ये होता है नवान्न खाइबा जो व्यवस्था होता है महिमा धर्म समाज तरफ ये आम से नवान्न भक्षण करने आसचु नवान्न रे रियली नवान्न पूर्व गोटे प्रस्तुति बैठक हुए साधु मानक साधु मैंने सबू निज निज अंचल भक्त मान को आमंत्रण करवान्न ये भिक्षा करने आज ठार तेणिकमर धान चाउल उसे सुखकर खाइ माँ मानक अवसर नवान्न पाती सृष्टि भितर नुआ जिनसा फल
ତାକୁ ଆଗେ ପ୍ରଭୁଙ୍କୁ ଅର୍ପଣ କରିସାରିଲା ପରେ ଆମେ ଭକ୍ତମାନେ ଖାଉ। ତାପରେ ଗାଁ ଗାଉଁଲିରେ ଦେଇ ବାରିଆଡ଼େ ଦିଅନ୍ତୁ, ମାଆ ମାନେ ବୋହୁ ମାନେ ସବୁ ଦେଇକିରି ତାକୁ ନୂଆଖାଇ ବୋଲି କହନ୍ତି। ନବାନ୍ନ ପାଇଁ ଆଜି ସମସ୍ତେ ଏକାଠି ମିଶିଛନ୍ତି ଆମର ଯେଉଁ ପ୍ରସିଦ୍ଧ ମହିମା ମଠ ଜୋରନ୍ଦ ପାଖରେ, ଯେଉଁଟାକି ମହିମା ଧର୍ମର ମହିମା ଗୋସାଇଁ ଯେଉଁଠି ଅନ୍ତର୍ଦ୍ଧାନ ହୋଇଥିଲେ ସେଇ ଜ୍ୟୋତିର୍ ମନ୍ଦିର ପାଖରେ। ତ ସମସ୍ତେ ଆଜି ଆଗ୍ରହର ସହିତ ବହୁ ଭକ୍ତ ଏବଂ ମହିମା ଗୋସାଇଁ ଏକାଠି ମିଶିକି ନବାନ୍ନ ଭକ୍ଷଣ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ବ୍ଲକ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ସାତ ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଭିତରେ ଗଣଧାରଣା ଦେଇଥିଲେ। ତେବେ ଗତ ଅଗଷ୍ଟ 6 ତାରିଖଠାରୁ ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଶିକ୍ଷକମାନଙ୍କ ପାଇଁ ସପ୍ତମ ବେତନ କମିଶନ, ଅଧ୍ୟାପକମାନଙ୍କ ପାଇଁ ଲାଗୁ କରାଯାଇଥିବା ରିଜାଇନ୍ଡ ଅର୍ଡରକୁ ପ୍ରତ୍ୟାହାର କରାଯାଉ। ଇପିଏଫ୍ ଅର୍ଥ ତୁରନ୍ତ ପ୍ରଦାନ, ଶିକ୍ଷକମାନଙ୍କ ବକେୟା ଦରମା ପ୍ରଦାନ, ଚାକିରିକାଳକୁ 62 ବର୍ଷକୁ ବୃଦ୍ଧି, ଅବସରକାଳୀନ ସୁବିଧା ସୁଯୋଗ ଆଦି ଦାବିଗୁଡ଼ିକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ଲକର 10 ଉଚ୍ଚ ବିଦ୍ୟାଳୟ, 5 କଲେଜ, 5 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଗଞ୍ଜାମ ଭଞ୍ଜନଗର ସହରରେ ଥିବା ସବ୍ଜେଲ୍ରେ ଆଜି ଏକ ଘଟିଯାଇଛି ଅଭାବନୀୟ ଘଟଣା। ଗତ କିଛି ଦିନ ତଳେ ପୋଲିସ ଦ୍ୱାରା ଏନ୍କାଉଣ୍ଟରର ଶିକାର ହୋଇଥିବା ବାବୁ ନାୟକ ଆଜି ଜେଲ୍ରୁ ଫେରାର ହୋଇଯାଇଛି। ଜେଲ୍ରେ ମଧ୍ୟାହ୍ନ ଭୋଜନ ପରେ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଫେରାର ବାବୁ ନାମରେ ବ୍ୟାଙ୍କ ଡକାୟତ ଭଳି ବହୁ ମାମଲା ଥିବାବେଳେ ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ଗୋଳମୁଣ୍ଡ ବ୍ଲକ ସମସ୍ତ ଶିକ୍ଷକ ଅଧ୍ୟାପକ ଶିକ୍ଷା କର୍ମଚାରୀଙ୍କ ତରଫରୁ ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ବାରମ୍ବାର ଦୃଷ୍ଟିଗୋଚର କଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ମିଳିତ ଭାବରେ ବ୍ଲକ ସମ୍ମୁଖରେ 2-ଦିନିଆ ଧାରଣାରେ ବସିଛନ୍ତି ମିଳିତ ମଞ୍ଚର କର୍ମକର୍ତ୍ତାମାନେ। ଏହାପରେ ସରକାର ନ ଶୁଣିଲେ ଆମେ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଫରେଷ୍ଟ ରେଞ୍ଜ ଅଫିସର VHF ଅପରେଟର ପବିତ୍ର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପବିତ୍ର ନାୟକ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିବାବେଳେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଓ କେନ୍ଦୁଝର ଭିଜିଲାନ୍ସ ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚମ୍ପୁଆ ସ୍ଥିତ ପବିତ୍ରଙ୍କ ବାସଭବନ ସମେତ ରେଞ୍ଜ କାର୍ଯ୍ୟାଳୟରେ ଏବେ ଚଢ଼ାଉ ଜାରି ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ କାଶୀବେଡ଼ା ଗ୍ରାମରେ ସିରିଜ ଡକାୟତି। ଗତକାଲି ରାତିରେ ଗ୍ରାମର ବିଭିନ୍ନ ସ୍ଥାନରେ 5 ଜଣଙ୍କ ଘରୁ ଟଙ୍କା ସମେତ ସୁନାଗଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା 5-6 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଘରେ ପରିବାର ଲୋକଙ୍କୁ ଆକ୍ରମଣ କରି ଘରର ଆସବାବପତ୍ର ଭଙ୍ଗାରୁଜା କରି ଟଙ୍କା ସୁନାଗଣା ଲୁଟ୍ କରି ନେଇ ଫେରାର ହୋଇଯାଇଛନ୍ତି। ତେବେ ଆଜି ସକାଳେ ଏନେଇ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଦିନକୁ ଦିନ ଢେଙ୍କିକୋଟ ଅଞ୍ଚଳରେ ଏଭଳି ଚୋରି ଘଟଣା ବୃଦ୍ଧି ପାଉଥିବାରୁ ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ପ୍ରକାଶ କରିଛନ୍ତି। ପୁଲିସର ପେଟ୍ରୋଲିଂ ଅଭାବ କାରଣରୁ ଏଭଳି ଘଟଣା ଘଟୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଶୋଇଥିଲୁ ରାତି 1:10 ଭିତରେ ସେ ଆକ୍ରମଣଟା ହେଇଛି। ପ୍ରଥମ ଗେଟ୍ଟାକୁ ଭାଙ୍ଗିଲେ, ନେକ୍ସଟ ଟାଇମ୍ ମୋ ପୁଅ ବୋଉ ବସାରେ ପଶିଲେ, ତାପରେ ଯେମିତି ଆବାଜ ପାଇଲି ମୁଁ ଉଠିଲି। ଉଠିଲା ପରେ ମୁଁ କିଏ ବି ବୋଲି କହିଛି, ତାପରେ 5 ଜଣ ଏକାଥରେ ମୋ ସହିତ ମୋ ଉପରକୁ ଆଟାକ୍ କରିଛନ୍ତି। ମୋର ସୁନା 10 ଭରି, ଟଙ୍କା 41,000। କୋରାପୁଟ ଜିଲ୍ଲା ବୋରିଗୁମା ଆଦିବାସୀ ଅଧିଷ୍ଠିତ ବୋରିଗୁମା ବ୍ଲକର ପଲିଆଗୁଡ଼ା ଗ୍ରାମ, ଯେଉଁ ଗ୍ରାମର ଗୋଟିଏ ହେଲେ ଗ୍ରାମବାସୀଙ୍କ ନାମ SC/SC ବା ସାମାଜିକ ଅର୍ଥନୈତିକ ଜାତିଗତ ସର୍ଭେ ତାଲିକାରେ ନାହିଁ। ଅନ୍ୟାନ୍ୟ ଅନେକ ସମସ୍ୟା ସହ ଏହି ସମସ୍ୟା ଜଟିଳ ରୂପ ନେଇଛି ଗ୍ରାମର ବିକାଶରେ। ସରକାରୀ ନିୟମ ଅନୁଯାୟୀ SC/SC ତାଲିକାରେ ନଥିଲେ ଇନ୍ଦିରା ଆବାସ, ଘର, ମୋ କୁଡ଼ିଆ ଯୋଜନା ଇତ୍ୟାଦି ଯୋଜନାଗୁଡ଼ିକରେ ଜଣେ ବ୍ୟକ୍ତିଙ୍କୁ ହିତାଧିକାରୀ ହିସାବରେ ଚୟନ କରାଯାଇପାରିବ ନାହିଁ। ଏ କାରଣ ଯୋଗୁଁ SC/SC ତାଲିକା ପ୍ରକାଶ ହେବା ଦିନଠାରୁ ବିଶିଙ୍ଗପୁର ପଞ୍ଚାୟତର ପଲିଆଗୁଡ଼ାରେ ପ୍ରାୟ 200 ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଆସୁଛନ୍ତି। ଦୀର୍ଘ 5 ବର୍ଷ ଧରି ରାସ୍ତାଘାଟ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଡ୍ରେନ୍ଗୁଡ଼ିକ ଆବର୍ଜନା ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ। ପାନୀୟ ଜଳ ଯୋଗାଣର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କ ସମସ୍ତ ଯୋଜନା ଯେମିତି ଏଠି ଫେଲ୍ ମାରିଛି। ଆଗାମୀ ଦିନରେ ଯଦି ଗ୍ରାମବାସୀଙ୍କୁ ସେସବୁ ସୁବିଧା ଯୋଗାଇ ନ ଦିଆଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତା ସହ 2019 ସାଧାରଣ ନିର୍ବାଚନରେ ଭୋଟ୍ ବର୍ଜନ କରିବାକୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି। ଆମର ଗାଁରେ ଇନ୍ଦିରା ଆବାସ ନାହିଁ, କିଛି ନାହିଁ।
ଆଉ ପାଣି ତ ଟୋଟାଲ ନାହିଁ, କରା ମାସରେ ଜଳ ଦଣ୍ଡ ହବ ତାର ଇଏ ହିସାବ ନାହିଁ, ଆଉ ରାସ୍ତା ବାଟ ଟିକେ ନାହିଁ ଆଉ। ଆଜ୍ଞା ଘର ଟୋଟାଲ ଆସି ନାହିଁ, ପାଣି ପ୍ରବଳ ହେଉଛି, ରାସ୍ତାଘାଟ ଅସୁବିଧା, ତେଣୁକିନା ସରପଞ୍ଚକୁ କୁହାହେଲା ଇନ୍ଦିରାବାସ ଘର ପାଇଁ ଆମର ଗାଁର ନାମ ନିଶାନ ନାହିଁ ବୋଲି ବ୍ଲକରେ ଯାଇକିନା କହିଲେ, ତୁମର ଗାଁର ନାମ ନିଶାନ ନାହିଁ ବୋଲି ଗୋଟେ ଗାଁ କି ଜଙ୍ଗଳ ଆଜ୍ଞା, ଆମେ ଦେଖିକିନା ଚୁପ୍ ପଡ଼ିଛୁ ଆଉ କିସ୍ କରିବ। ପାଣି ଅସୁବିଧା ଏବଂ ରାସ୍ତା ବାଡ଼ି ସେ ଉପର ସାହିରେ ଟୋଟାଲି ରାସ୍ତା ହେଇନାହିଁ, ଆଜି ପର୍ଯ୍ୟନ୍ତ ଯିବା ରାସ୍ତା ମଧ୍ୟ ନାହିଁ। ଗାଁରେ ଇନ୍ଦିରାବାସ, ଇନ୍ଦିରାବାସ ଟୋଟାଲି ତିନି ବର୍ଷ ହେଲା ନାହିଁ, ଅନ୍ୟ ୱାର୍ଡକୁ 10-15 ଲେଖା ଆସୁଛି, ଆମର ୱାର୍ଡକୁ ଗୋଟିଏ ହେଲେ ମଧ୍ୟ ନାହିଁ। ତ ଆକୁ ନେଇକିରି କାହାକୁ ଜଣେଇଛ କି ନାହିଁ? ହଁ, ବିଡ଼ିଓ କଲେକ୍ଟରକୁ ଜଣେଇଥିଲୁ। କ'ଣ କହିଲେ? ହଁ, ସେ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ପାଣି ଟ୍ୟାଙ୍କି ନାହିଁ, ଘରଦ୍ୱାର ନାହିଁ, ରାସ୍ତା ନାହିଁ, ବନ୍ଦ ନାହିଁ, ଅସୁବିଧା ସବୁ କାମ ନାହିଁ ଲାଗିଛି। ଆତ ଆରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶ ଲାଲଜୀ ଗତକାଲିଠାରୁ ମୟୂରଭଞ୍ଜ ଆସି ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେହିପରି ଆଜି ସକାଳ 11:00 ବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପହଞ୍ଚି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଶ୍ୱବିଦ୍ୟାଳୟ ପରିସର ସଭାଗୃହରେ ଜାତୀୟ ସେବା ଯୋଜନା କାର୍ଯ୍ୟାଳୟ ଅନୁକୂଲରେ ଅନୁଷ୍ଠିତ ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରି ଉପସ୍ଥିତ ଥିବା ଚିକିତ୍ସା ନିମନ୍ତେ ଆସିଥିବା ସମସ୍ତ ଲୋକମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜିତ ଶିବିରକୁ ପ୍ରଶଂସା କରିଥିଲେ। ଆସନ୍ତା 2 ଅକ୍ଟୋବର ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବାକୁ ଥିବା ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ପାଇଁ ପ୍ରସ୍ତୁତି ବୈଠକରେ ସ୍ୱତନ୍ତ୍ର ଅତିଥି ଭାବେ ରାଜ୍ୟପାଳ ଗଣେଶ ଲାଲଜୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପାଲ ଲଢ଼ାରେ ସାତ ଦବା ଦାବି ନେଇ ବ୍ଲକ ଗ୍ରାଣ୍ଡ ଶିକ୍ଷକଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଡାକରାରେ ସାତ ଦଫା ଦାବି ନେଇ ଆଜି ପାଲ ଲଢ଼ା ବ୍ଲକର 15 ସ୍କୁଲ ଓ 2 କଲେଜର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ଅଧ୍ୟାପିକା ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2017 ସେପ୍ଟେମ୍ବର 1 ଦିନ ଓଡ଼ିଶାରୁ ବ୍ଲକ ଗ୍ରାଣ୍ଡ ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା ଓ ଏହା ଐତିହାସିକ ଅନୁଦାନ ଲାଗୁ ହେଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯାହାକୁ ଅଦ୍ୟାବଧି ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ପାଇପାରିଲେ ନାହିଁ, ଯାହା ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ଏଯାବତ୍ କୌଣସି ଶିକ୍ଷକମାନଙ୍କର ସ୍ଥାୟୀ ସମସ୍ୟାର ସମାଧାନ କରିନଥିବାରୁ ଦୀର୍ଘ 25 ଦିନ ହେଲା କାର୍ଯ୍ୟ ବନ୍ଦ କରିବା ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଦାବି ପୂରଣ ନ କରିଛନ୍ତି, ଏହି ସାତ ଦଫା ଦାବି ନେଇ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟକାଳ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆମେ ପାଲଲହଡ଼ା ବ୍ଲକର 15 ବ୍ଲକ ଗ୍ରାଣ୍ଡ ହାଇସ୍କୁଲ ତା ସହିତ 2 କଲେଜ ଏ ଧାରଣାରେ ବସିଛୁ। ଆମର ଦାବି, ଆମେ ଅନ୍ୟ ପୂର୍ବରୁ ଯେମିତି ସରକାର ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କର୍ମଚାରୀମାନଙ୍କୁ ଦରମା ପେନ୍ସନ୍ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଆମେ ବି ସେଇ ସୁବିଧା ସୁଯୋଗ ଯେମିତି ପାଇବୁ ସେଇଟା ଆମର ଦାବି। ଆଜି ଯେଉଁ ପରିବେଶ ସୃଷ୍ଟି ହୋଇଛି କେବଳ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ସେ ଆମ କଥା କିଛି ଶୁଣୁନାହାନ୍ତି। ଏବଂ ଆମର 15 ବ୍ଲକ ଗ୍ରାଣ୍ଡ ସ୍କୁଲ ଆମ ପାଲଡ଼ା ବ୍ଲକର, ଆଜି ଆମେ ପତିତ ହୋଇଯାଇଛୁ। ରାଜରାସ୍ତାର ଦୁଇ ପାର୍ଶ୍ୱରେ ବସି ଆମର ହୃଦୟରେ କେତେ ଦୁଃଖ, ଏକଥା ବି ସରକାର ବୁଝୁନାହାନ୍ତି। ଏ କାର୍ଯ୍ୟକ୍ରମ ଆମର ଯେଉଁ ଶିକ୍ଷକ ଦାବି ଦିବସ 16 ଆରମ୍ଭ ହେଲାଣି, ଆମେ ରାଜ୍ୟସ୍ତରରେ ଭୁବନେଶ୍ୱର ଲୋୟର ଠାରେ ଏବେ ମଧ୍ୟ ଧାରଣା କାର୍ଯ୍ୟକ୍ରମ ଚାଲୁ ରହୁଛି। ଯେତେବେଳେ ସରକାର ଆଜିକୁ 27 ତଳୁ ଯେହେତୁ ଆମର କାର୍ଯ୍ୟକ୍ରମ ଚାଲିଲାଣି, ଆମର ଯେଉଁ ଆନ୍ଦୋଳନ ଚାଲିଲାଣି, ତେଣୁ ଆମର ଯେଉଁ ମୁଖ୍ୟ ଦାବି ବ୍ଲକଗ୍ରାଣ୍ଡ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଅଧୀନସ୍ଥ ଲହୁଣୀପଡ଼ା ଲାନ୍ସରେ ୟୁରିଆ ସାରର ଉତ୍କଟ ଅଭାବ ଓ ଅଧିକାରୀଙ୍କ ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ଚାଷୀମାନେ ଆଜି ହତାଶ ହୋଇ 215 ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତେବେ ସୂଚନା ମୁତାବକ ଆଜି ଲହୁଣୀପଡ଼ା ଲ୍ୟାମ୍ପସ୍କୁ 500 ବସ୍ତା ସାର ଆସିଥିବା ବେଳେ ସେପଟେ ପାଖାପାଖି 3000 ଅଧିକ ଚାଷୀ ସାର ନେବା ପାଇଁ ଲମ୍ବା ଧାଡ଼ି ବାନ୍ଧିଥିଲେ। ତେବେ ଆବଶ୍ୟକ ପରିମାଣର ସାର ନଥିବାରୁ କାହାରିକୁ ସାର ବଣ୍ଟନ କରାଯାଇନଥିଲା, ଫଳରେ ସାର ନ ମିଳିବାରୁ ଚାଷୀ
उत्क्षिप्त हो 215 नंबर जातीय राजपथ अवरोध करते दीर्घ 4 घंटा रास्ता अवरोध होवारु जानवाहन 4 घंटा काल छिड़ा हो रही है। तेज लहणीपड़ा पुलिस ए बाबद शुनी घटनास्थल को पहुंची चाषी को बुझासुझा करिवारु रास्ता अवरोध हटि। नुआपड़ा जिला कांग्रेस दल तरफ नुआपड़ा सदर महकुमा ठेरे भारत बंद डाकरा दिया जाइथिला। पेट्रोल और डीजेल दर अहेतुक भाव में वृद्धि को प्रतिवाद करी आज नुआपड़ा जिला कांग्रेस सभापति घासरा माझी नेतृत्व में बहु संख्यार कांग्रेस नेता और कर्मी माने जोगदे नुआपड़ा बंद पालन करते। सहर दुकान बजार सह जानवाहन बंद रही बेले कांग्रेस कर्मी माने पिकेटिंग करी समस्त सरकारी कार्यालय मानको बंद करते। एपरिक कोर्ट विचारपति मानको मध्य अनुरोध करी कोर्ट परिसर को बंद रखिथिले। आज नुआपड़ा जिला को संपूर्ण बंद कर जिला कांग्रेस नुआपड़ा तरफ पेट्रोल डीजल इंधन गैस दर दाम वृद्धि प्रतिवाद बंद हो सका 6 रु 2 3 बजे संपूर्ण बंद रहा है। स्कूल कॉलेज तथा सरकारी ऑफिस सब को बंद कर दुकान बजार बंद अच्छी। नुआपड़ा जिला वर्तमान गाड़ी मोटर सब ठिया अच्छी आम समस्त चक्का जाम कर बसीचु। ओडिशा प्राइम बुलेटिन समय जाइए गोटे ब्रेक र ब्रेक पर जारी रहा अन्न खबर।